ହାଇ ସାଙ୍ଗମାନେ, ଆଉ ପୁଣି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ମୁଁ ଆପଣଙ୍କର ଭିଲେଜ ବୟ ରାମ। ଆଜି ଦେଖେଇବି ବାଇଗଣ କିଆରି ଆଉ ବାଇଗଣ ଚାଷୀଙ୍କୁ ଦେଖେଇବି। ଆଜି ବାଇଗଣ କରିଛନ୍ତି ଏଇଟା, କେତେ ବିଲ କରିଛନ୍ତି, କେତେ କ'ଣ ଲାଭ ହେଉଛି, କେତେ ପୋକରା ବାହାରୁଛି, କେତେ ଭଲ ବାହାରୁଛି, ତାଙ୍କ ମୁହଁରୁ ଆଜି ଶୁଣିବା ଆମେ। ଏଇଠି ଆମ ଭାଇ, ଚାଷୀ ଭାଇ ଅଛନ୍ତି। ଆଉ ଭାଇ, ଆପଣଙ୍କ ନାଁ କ'ଣ? ଶରତ କୁମାର ମଲ୍ଲିକ। ବାଇଗଣ ଚାଷ କଲେ ଲୋକ ମଣିଷ ଖାଇବାକୁ ପାଇବନି। ସବୁ ଅଙ୍ଗ ପୋକରା। କି ଚାଷ କରିକି? ଖାଲି ଔଷଧ ଦୋକାନୀ ବାଲା ଖାଲି ୟାକୁ ନିଅ ପକା, ଭଲ କମିଯିବ, ତାକୁ ନିଅ ପକା, କମିଯିବ। ମାରି ମାରି ପଇସା ଦେଇଦେଇ ହେଲେ ଆଉ ଗଛର ପୋକ। ଏଇଟା କେତେ ବିଲ ଚାଷ ହେଇଛି ତମର ଏଇଟା? 2-3 ଗୁଣ୍ଠୁ କନ୍ତ୍ର ହବ ଆଉ। 3 ଗୁଣ୍ଠି ବିଲ ଚାଷ ହେଇଛି। ଦେଖିପାରୁଥିବେ, ଭାଇ କରିଛନ୍ତି 3 ଗୁଣ୍ଠି ବିଲ। କିନ୍ତୁ ସେ ଯେତିକି ପୋକରା ପୋକରା ସେଠି ତ ଢଳା ହେଇଛି, ମୁଁ ଯିମି ସେଠିକି ଦେଖେଇବି ଆପଣଙ୍କୁ। ପୋକରା ଯେତିକି ଢଳା ହେଇଛି, ତା ଭଲ ବି ସେତିକି ନାହିଁ। ମାନେ 10 କିଲୋ ଖଣ୍ଡେ ବାହାରିଛି ତାଙ୍କର ପୋକରା, ଆଉ 10 କିଲୋରୁ ଅଧିକ ହବ, କାରଣ ସେଠି 10 କିଲୋ, ଏଠି ଏଇ ଗୋଟେ ବେଗରେ ଦେଖିପାରୁଥିବେ ସବୁ ପୋକରା। କ'ଣ ଚାଷ କରିବ ଚାଷୀ ଭାଇ? କ'ଣ କେମିତି ଚଳିବେ? କୁଇଣ୍ଟାଲ ବାଇଗଣରେ 10 କିଲୋ ଭଲ, 90 କିଲୋ ପୋକରା। ମାନେ ଏଇଭଳିଆ ଚାଷ, ଏଇଭଳିଆ ଚାଷୀ ମାନେ କଷ୍ଟ ସହୁଛି। ଔଷଧ ଦୋକାନୀ ସବୁ ରେଟ୍ ବଢୁଛି, କିନ୍ତୁ ଚାଷୀର ଦୁଃଖଟା କେହି ବୁଝିପାରୁନାହାନ୍ତି। ଔଷଧ ଦୋକାନ ବାଲା ଖାଲି କହୁଛନ୍ତି ଆକୁ ନିଅ ପକା, କମିଯିବ, ତାକୁ ନିଅ। ଏ ତୋଳି ଚାଲିଛନ୍ତି। ଆଉ ଜଣେ ଭାଇ ଆମର, ସିଏ ତାଙ୍କ ସିଏ ବି ତୋଳି ଚାଲିଛନ୍ତି। ସିଏ ବି ସେଇ ପୋକରା, ସବୁ ପୋକରା ପୋକରା। ବର୍ତ୍ତମାନ ପୋକରା ସେକ୍ସନକୁ ଆମେ ଯିବା, ସେ ପଟକୁ ପୋକରା ପୋକରା ପୋକରା। ଏଇଠିକି ଚାଲି ଆସିଲି, ଦେଖନ୍ତୁ କେତେ ପୋକରା, କେତେ ପୋକରା। ମାନେ ଏଇଠି ସେ ବେଗର ରଖିଛନ୍ତି, ଏଇ ମାନେ 7ରୁ 8ଟି ରଖିଛନ୍ତି ବାଇଗଣ, ଭଲ ବାଇଗଣ, ଭଲ ବାଇଗଣ। 8ଟା ବାଇଗଣ ଭଲ ବାହାରିଛି। ପୋକରା ଦେଖନ୍ତୁ ଏଠି କେତେ, 20 କିଲୋରୁ ଅଧିକ। ଆଉ ଦେଖିବ, ସେ ଭାଇ ଆଣିଛନ୍ତି, ଆହୁରି ବି ଆଣିଛନ୍ତି, ଗୋଟେ ବେଗ ଢାଳିବେ ବର୍ତ୍ତମାନ ପୋକରା ବାଇଗଣ। ଚାଷୀର କେତେ ଦୁଃଖ। ମାନେ ଏତିକି ପୋକରା ଏବେ ବିକ୍ରି ହବନି, ଫୋପଡ଼ା ହେଲା, ଆକୁ ଖାଇବେନି ବି କିଏ ଆକୁ। ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଆଉ ରହୁଛି, ଆଜି ବ୍ଲଗ ଭିଡ଼ିଓଟି ଏତିକି ଥିଲା। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।